ସେହି ରାତିଟି ଏବେ ବି ମୋର ନିଦ ହଜାଉଛି। ହସ୍ପିଟାଲ ବାହାରେ ତଳେ ବସି ମୁଁ କାନ୍ଦୁଥିଲି। ଭିତରେ ମୋର ସବୁଠାରୁ ଭଲ ବନ୍ଧୁ ତା ଜୀବନ ପାଇଁ ଲଢ଼ୁଥିଲା। ତା ମା ମୋ ହାତ ଧରି ବାରମ୍ବାର ପଚାରୁଥିଲା, ମୋତେ ସତ୍ୟ କୁହ, ସେ କ'ଣ ପାଇଁ କିଛି ଭୁଲ କରୁଥିଲା? ଏବଂ ମୁଁ ନୀରବ ରହିଲି, କାରଣ ମୁଁ ପୂର୍ବରୁ କେବେ ସତ୍ୟ କହିବାକୁ ସାହସ କରିନଥିଲି। ଆମେ ପିଲାଦିନର ବନ୍ଧୁ ଥିଲୁ। ଆମେ ଗୋଟିଏ ପାତ୍ରରୁ ଖାଇଥିଲୁ, ସମାନ ସ୍ୱପ୍ନ ଦେଖିଥିଲୁ। କିନ୍ତୁ ଯେତେବେଳେ ସେ ଟଙ୍କା, ପରିଚୟ ଏବଂ କ୍ଷମତା ପାଇଲା, ସେ ଭୁଲ ପାଥ ବାଛିଲା। ମୁଁ ସବୁ କିଛି ଜାଣିଥିଲି, ତାର ମିଛ, ତାର ପ୍ରତାରଣା, ତାର ଅସାଖ ଲାଭ। ଅନେକ ଥର ମୋର ହୃଦୟ ମୋତେ ସତ୍ୟ କହିବାକୁ କହିଥିଲା, କିନ୍ତୁ ମୋର ମନ ମୋତେ ଡରାଇ ଚାଲିଥିଲା, ଆମର ବନ୍ଧୁତା ଭାଙ୍ଗିଯିବ। ସେହି ରାତିରେ ଯେତେବେଳେ ତାର ଅବସ୍ଥା ଖରାପ ହୋଇଗଲା, ଡାକ୍ତର କହିଲେ, ଯଦି ମୁଁ ସମୟ ମଧ୍ୟରେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି, ତେବେ ମୋତେ ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ଭାଙ୍ଗି ପଡ଼ିଥିଲି। ପରଦିନ ମୁଁ ସମସ୍ତଙ୍କୁ ସତ୍ୟ କହିଲି, ତାର ଭୁଲ ବିଷୟରେ ସତ୍ୟ, କାହାକୁ ବଞ୍ଚାଇବା ପାଇଁ ନୁହେଁ, ବରଂ ସତ୍ୟ ପାଇଁ। ସେ ବଞ୍ଚି